ଜଗତ ଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ରବିବାରଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଏ ନେଇ ଚଳଚଞ୍ଚଳ ହୋଇ ଉଠିଛି ବୌଦ୍ଧ ଜିଲ୍ଲାର ପ୍ରତିଟି ପୂଜା ମଣ୍ଡପ। କୁମାର ପୂର୍ଣ୍ଣିମା ରାତିରୁ ମାଙ୍କ ଆହ୍ୱାନ କରାଯାଇଥିଲା। ସ୍ୱସ୍ତି କ୍ଲବ ପକ୍ଷରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ବିଶେଷ ଆକର୍ଷଣ ସ୍ୱରୂପ ଧୁମଧାମରେ ଆମର ଗଜଲକ୍ଷ୍ମୀ ପୂଜା ପାଳିତ ବର୍ଷ ହେଉଛି, ଯଦ୍ୱାରା ଆମର ସୁଦୂର ବରଗଡ଼ର କଂସ ମହାରାଜ ଶ୍ରୀ ହୃଷିକେଶ ଭାଇ ମଧ୍ୟ ଏ ବର୍ଷ ଯୋଗଦାନ କରି ମୁରାସୁର ପ୍ରୋଗ୍ରାମରେ ତାଙ୍କର ଯୋଗଦାନ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଦିନ ରହୁଛି। ବିଧିବଦ୍ଧ ଭାବରେ ଆମର ଆଜି ଦ୍ୱିତୀୟ ଦିନରେ ମାଙ୍କର ଧନ୍ୟଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଅଷ୍ଟଲକ୍ଷ୍ମୀ ମୂର୍ତ୍ତି ସ୍ଥାପନ ସହ ମନୋରଞ୍ଜନ ପାଇଁ ମୁରାସୁର ଦରବାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ପଟେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ ସହ ଅନ୍ୟପଟେ ମକର ପଡ଼ିଆରେ ଜମିଥିଲା ମୁରାସୁର ଦରବାର। ମୁରାସୁରାର ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇଛି ପଲାସାଗୋରା ମକର ପଡ଼ିଆ। ଦେବରାଜ ଇନ୍ଦ୍ର ଓ ମୁରାସୁର ମଧ୍ୟରେ ସିଂହାସନ ଆରୋହଣ ପାଇଁ ଚାଲିଛି ଯୁଦ୍ଧ। ଯୁଦ୍ଧରେ ପରାସ୍ତ ହୋଇଥିଲେ ଇନ୍ଦ୍ର, ଏହାପରେ ସିଂହାସନ ଆରୋହଣ କରିଛନ୍ତି ଯୁବରାଜ ମୁରାସୁର। ଏହିପରି ପୌରାଣିକ କଥାବସ୍ତୁକୁ ଦେଖିବା ପାଇଁ ପ୍ରତିଦିନ ଜମିଥିଲା ବହୁ ଦର୍ଶକଙ୍କ ଭିଡ଼। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା 8 ଦିନ ଧରି ଚାଲିବ। ପ୍ରତିଦିନ ଯୁବରାଜ ମୁରାସୁର ସୁସଜ୍ଜିତ ରଥରେ ବସି ନଗର ପରିକ୍ରମା କରିବା ସହିତ ରାଜଦରବାରକୁ ଆସିଥାନ୍ତି। ମୁରାସୁର ଦରବାର ତା ସହିତ ଅନେକ ନୃତ୍ୟଙ୍ଗର ନୃତ୍ୟ କରୁଛନ୍ତି। ବ୍ରହ୍ମା ବେଲକ ଉର୍ବଶୀ ତିଳୋତ୍ତମ ମୁରାସୁର ଦରବାରରେ ଆଜି ମୁରା ଧାରୁଣ ସେହି ଦେବତା ମହାଦେବଙ୍କୁ ତପସ୍ୟା କରି ବରପ୍ରାପ୍ତ ହୋଇଛନ୍ତି, ବର ଲାଭ କରିଛନ୍ତି। ଖାଲି ସେତିକି ନୁହେଁ, ମନୋରଞ୍ଜନ ସହ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଞ୍ଚରେ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ବିଭିନ୍ନ ସମସ୍ୟା ନେଇ ନେତା ହୁଅନ୍ତୁ କି ମନ୍ତ୍ରୀ, କାହାକୁ ଛାଡ଼ୁ ନାହାନ୍ତି। ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଯୁବରାଜ ମୁରାସୁର, ଆଉ ମୁରାସୁରଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ନେତା। ମଞ୍ଚରେ ନେତା ଘାଇଲା ହେଉଥିବା ବେଳେ ଦର୍ଶକମାନେ ଭରପୁର ମଜା ନେଉଛନ୍ତି। ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, 25ତମ ଗଜଲକ୍ଷ୍ମୀ ପୂଜା, ଆଉ ଏଥର ଅଷ୍ଟଲକ୍ଷ୍ମୀ ହେଉଛି ତା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ଆଉ ତାପରେ ମୁରାସୁର ଦରବାର ହେଉଛି। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ପୌରାଣିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।